ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ନୋରୁପୁର ଗାଁର ଆଦିବାସୀ ସାହିକୁ ନାହିଁ ଭଲ ରାସ୍ତାଟିଏ। ଏଠି 30ଟି ଆଦିବାସୀ ପରିବାର ବାସ କରୁଛନ୍ତି, କିନ୍ତୁ ନୀତିଦିନିଆ ରାସ୍ତା ଖଣ୍ଡିଏ ନାହିଁ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଆମର ସରପଞ୍ଚ ବୁଥର ସରପଞ୍ଚ ବୁଥର ଚେଞ୍ଜ ହେଲେନି, କିନ୍ତୁ ଆମ କଥା ବୁଥର ଆପ୍ଲିକେସନ୍ ଦେଇ ସାରିଲୁଣି, କିନ୍ତୁ ଆମ କଥା ବୁଝୁନାହାନ୍ତି। ବୁଥର ଆମ ଗାଁ ଜଳମଗ୍ନ ହିସାବରେ ଆମେ ସମସ୍ତେ ରହୁଛୁ, ରହିଲା ପରେ ରାସ୍ତା ଏପର୍ଯ୍ୟନ୍ତ ଆମର ଏପର୍ଯ୍ୟନ୍ତ ଏ ସୁଦ୍ଧା ଆମର ରାସ୍ତା ବନାଉନାହାନ୍ତି। ଯେଉଁ ମେଡ଼ିକାଲ ଫେସିଲିଟି ହେଲା, ଆମ୍ବୁଲାନ୍ସ ସେବା ହେଲା, ଯେଉଁ ଲୋକମାନେ ପାଇପାରୁନାହାନ୍ତି, ନିଶ୍ଚିତ ଭାବରେ ଏହା ଦୂରୀଭୂତ ହେବ ବୋଲି ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଏ ନେଇ ବାର୍ତ୍ତା ରଖିଥିଲା, କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏହା ଏଯାଏଁ ଏ ଆଦିବାସୀ ଲୋକଙ୍କ ନିକଟରେ ପହଞ୍ଚି ପାରିନାହିଁ। ତେଣୁ ଏଠି ପ୍ରଶ୍ନବାଚୀ ଉଠୁଛି, ସରକାର କାହିଁକି ଏତେ ଯାଏଁ ଚୁପ୍ ବସିଛନ୍ତି ଏ ନିରୀହ ଆଦିବାସୀମାନଙ୍କ ପାଇଁ? ବାରମ୍ବାର କଲେଣ୍ଡର ପାଖରେ ଲୋକମାନେ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ସେ ଖାଲି ତଦନ୍ତ ହେଉଛି, ଆଉ ଏ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖାଲି ପ୍ରତିଶ୍ରୁତି ଦେଇ ରଖୁଛନ୍ତି, କିନ୍ତୁ ସରକାରଙ୍କୁ ଆମେ ପ୍ରଶାସନକୁ ତଥା ସ୍ଥାନୀୟ ଲୋକପ୍ରତିନିଧିମାନଙ୍କୁ ଏତିକି ନିବେଦନ କରୁଛୁ, ଯଥାସମ୍ଭବ ଏଟଲିଷ୍ଟ ତାଙ୍କୁ ଗୋଟେ ଭଲ ସଡ଼କ ଖଣ୍ଡେ ଯୋଗାଇ ଦେଲେ ସେମାନେ ଯିବା ଆସିବା କରିପାରନ୍ତେ। କିଛି ବର୍ଷ ତଳେ ଏହି ଗାଁକୁ ଖଣ୍ଡେ ମାଟି ରାସ୍ତା ହୋଇଥିଲା, କିନ୍ତୁ ଏବେ ସେ ରାସ୍ତାଟି ସମ୍ପୂର୍ଣ୍ଣ ଶୋଚନୀୟ ହୋଇପଡ଼ିଛି, ଫଳରେ ଯାତାୟାତରେ ସମସ୍ୟା ଭୋଗିବାକୁ ପଡ଼ୁଛି। ଗାଁରେ କୌଣସି ଦୁର୍ଘଟଣା ଘଟିଲେ ଆସିପାରୁନି ଆମ୍ବୁଲାନ୍ସ କି ଅଗ୍ନିଶମ ଗାଡ଼ି। ରାସ୍ତା ସମସ୍ୟା ନେଇ ବାରମ୍ବାର ଅଭିଯୋଗ କରାଯାଇଛି, ପ୍ରତିଶ୍ରୁତି ବି ଦେଇଛନ୍ତି ବ୍ଲକ ଅଧିକାରୀ, କିନ୍ତୁ କେବଳ କାଗଜ କଲମରେ ରହିଯାଇଛି ପ୍ରତିଶ୍ରୁତି। ଆମର ଯେଉଁ ରାସ୍ତାଟା ଆସୁଛି ସେ ପର୍ଯ୍ୟନ୍ତ ମରାମତି ହୋଇପାରୁନି, ଯାହାଫଳରେ କି ଏମାନେ ନା ଆମ୍ବୁଲାନ୍ସରେ ସେବା ପାଇପାରୁଛନ୍ତି, ଏମାନେ ଯେଉଁମାନେ ପୀଡ଼ିତାମାନେ ଅଛନ୍ତି ସେ କେତେ ଦୁଃଖ କଷ୍ଟରେ ମାନେ କାନ୍ଧରେ ଏମାନେ ବୋହିକି ନେଉଛନ୍ତି ଆମେ କେବଳ ଦେଖୁଛୁ, ସେଇଟା ଖାଲି ଆମେ ଉପଲବ୍ଧ କରିଛୁ। ମାନେ ସରକାର ଆସିଲେଣି, ସରକାର ଗଲେଣି, ସମସ୍ତେ ଖାଲି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ କେହି କାର୍ଯ୍ୟରେ କେହି ଦେଖେଇ ପାରୁନାହାନ୍ତି କରିକି। ପ୍ରଶାସନ କେବେ ଏମାନଙ୍କ ଦୁଃଖ ଶୁଣିବ, କେବେ ଏହି ସାହିକୁ ରାସ୍ତାଟିଏ ତିଆରି ହେବ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।